ରାଜଧାନୀରେ ନିଆଁ ବର୍ଷା, ଅସ୍ତବ୍ୟସ୍ତ ଜନଜୀବନ ବେହାଲ, ରାଜଧାନୀବାସୀଙ୍କ ହାଲ। ସ୍ୱାଭାବିକ ଠାରୁ 5 ଡିଗ୍ରୀ ଅଧିକ ରହୁଛି ଦିନର ତାପମାତ୍ରା। ଗତକାଲି ଭୁବନେଶ୍ୱର ଏବଂ କଟକରେ ଦିନର ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଆଜି 2:30 ସୁଦ୍ଧା ଭୁବନେଶ୍ୱରରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କଟକ, ଖୋର୍ଦ୍ଧା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାକୁ ଆଜି ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଆସନ୍ତାକାଲି ପାଇଁ 6 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରକୃତରେ ଏପ୍ରିଲ ମାସରୁ ଦେଖନ୍ତୁ, ମାର୍ଚ୍ଚରୁ ବି ଷ୍ଟାର୍ଟ ହୋଇଗଲାଣି ଖରା, ଏବେ ତ ପ୍ରବଳ ମାତ୍ରାରେ ଖରା ହେଲାଣି, ଆଉ ଘରୁ ବାହାରିବା ଦୁଃସହ ହୋଇଯାଉଛି। ଘରୁ ଛତା, ପାଣି ବୋତଲ ଆଉ କ୍ୟାପ୍ ହଉ, ତା ସହିତ ବାଟରେ ବାଟରେ ଆମର ମଧ୍ୟ ଯେଉଁ ଜଳଛତ୍ର କରାଯାଉଛି। ଖରା କିନ୍ତୁ ପ୍ରବଳ ହେଉଛି, 40-44 ପାର ହୋଇଗଲାଣି, କିନ୍ତୁ ଆମେ ସହି ନ ପାରିବାରୁ 8-9 ଭିତରେ ଆରମ୍ଭ କରୁଛୁ, 2-2.5 ଯାଙ୍କେ। ଅନ୍ୟପଟେ ଆସନ୍ତା 24 ଘଣ୍ଟାରେ ପାଣିପାଗ ନିୟାମକ ଅନୁସାରେ ବାୟୁମଣ୍ଡଳ ଉପରି ଭାଗରେ ଏକ ଗୁରୁଚାପ ବଳୟ ରହିଛି, ଫଳରେ ରାଜ୍ୟକୁ ପ୍ରବେଶ କରୁଛି ଶୁଷ୍କ ବାୟୁ। ଉପକୂଳ ଓଡ଼ିଶାରେ ଦିନର ତାପମାତ୍ରା ସହ ରାତି ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେଉନାହିଁ, ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରେକର୍ଡ ହୋଇଛି। ଏଭଳି ସ୍ଥିତି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଥିବାବେଳେ 21 ତାରିଖ ପରେ ତାପମାତ୍ରା କମିବା ନେଇ ଆକଳନ କରାଯାଇଛି। 22 ଏବଂ 23 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। A3 में थंडर स्टॉर्म आने की संभावना है, जिसके लिए आइसोलेटेड थंडर स्टॉर्म इज लाइटनिंग गंजम, कंधमाल, गजपति, रायगढ़, कालाहांडी, रंगपुर, कोरापुट, मलकानगिरी डिस्ट्रिक्ट में वार्निंग दी गई है, येलो वार्निंग। Day 4 22 तारीख को जो है थंडर स्टॉर्म इज लाइटनिंग की और गस्टी सरफेस विंड जो 30-40 KMPH पहुंचने की संभावना है, जिसमें जो हमारे जैसे कोस्टल के कुछ डिस्ट्रिक्ट शामिल है और जाजपुर, कटक, खुर्दा, ढेंकनाल, अनुगुल, बालासोर, भद्रक, केंद्रपाड़ा, जगतसिंहपुर, पुरी, खंडवा, रायगढ़, कोरापुट, मलकानगिरी। इसी प्रकार 23 को भी कोस्टल उड़ीसा के साथ में कंधमाल, रायगढ़, कोरापुट, मलकानगिरी में आइसोलेटेड प्लेस पे थंडरस्टॉर्म और विद लाइटनिंग होने की संभावना है, गस्ती सर्विस में 30-40 KMPH दिए गई है। ତେବେ ଆସନ୍ତାକାଲି ମଧ୍ୟ ନିଆଁରେ ଜଳିବ ରାଜଧାନୀ। ସକାଳ 8:00ରୁ ତାଣ୍ଡବ ରଚିବ ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।